ଓଲଟିଲା ବେଆଇନ ମୋହରମ ବୋଝେଇ ଟ୍ରକ୍ ମାହାଙ୍ଗା ଥାନା ତ୍ରିବେଣୀଶ୍ୱର ନିକଟରେ ଏକ ମୋହରମ ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଦେଖିବାକୁ ମିଳିଛି। ଟ୍ରକ୍ଟି ଦ୍ରୁତ ଗତିରେ ଭେଡ଼ା କୁଆଁବାଳ ପଟ୍ଟା ମୁଣ୍ଡେଇ କେନାଲ ରାସ୍ତା ଦେଇ ଯିବାବେଳେ ସଡ଼କ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଉଭୟ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.